ନମସ୍କାର, ଆଜି ମୁଁ ଏକ ନନଭେଜ୍ ରେସିପି ନେଇକି ଆସିଛି, ଯାହା ନାଁ ହେଲା ଚିକେନ୍ ଆଳୁ ଝୋଳ, ଯାହା ମୁଁ ବହୁତ ଇଜି ୱେରେ ବନାଇଛି ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତେବେ ଚାଲନ୍ତୁ, ଚିକେନ୍ ପ୍ରସ୍ତୁତ କରିବା ପ୍ରଣାଳୀକୁ ଦେଖିନେବା। ମୁଁ ଏଠି ଏକ କଢ଼ାଇରେ କିଛି ସୋରିଷ ତେଲ ଗରମ କରି ନେଲି। ଏହିପରି ଭାବେ କାଟି ରଖିଥିବା ଆଳୁକୁ ତେଲ ମଧ୍ୟରେ ପକାଇ ନେବା ଏବଂ ଆଳୁରେ ଅଳ୍ପ ପରିମାଣର ଲୁଣ ଦେଇଦେବା, ଯାହାଦ୍ୱାରା ଆଳୁ ଗୁଡ଼ିକ ଭଲସେ ସିଝିଯିବ। ଦେଖନ୍ତୁ, ଆଳୁ ଗୁଡ଼ିକ ଏଠି ଆମର ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ଆମେ ତାକୁ ବାହାର କରିନେବା। ମୁଁ ଏଇଠି ସେଇ ତେଲରେ 2 ଖଣ୍ଡ ଡାଲଚିନି, ଦୁଇଟି ଗୁଜୁରାତି ଏବଂ ଦୁଇଟି ତେଜପତ୍ର ପକାଇ ନେଲି। ଏବେ ଦୁଇଟି ବଡ଼ ମିଡ଼ିୟମ୍ ସାଇଜ୍ର କାଟି ରଖିଥିବା ପିଆଜକୁ ପକାଇ ନେବା ଏବଂ ସେଥିରେ ଅଳ୍ପ ପରିମାଣର ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ପିଆଜଟି ଜଲ୍ଦି ହୋଇଯାଇଥାଏ। ଦେଖନ୍ତୁ, ପିଆଜର କଲର୍ ହାଲକା ହାଲକା ଗୋଲ୍ଡେନ୍ ହେଇ ଆସିଲାଣି। ଦେଖନ୍ତୁ, ପିଆଜ ଏଠି ଆମର ହୋଇ ଆସିଲାଣି। ଏବେ ଆମେ ସେଇ ତେଲରେ ହଳଦୀ ପାଉଡ଼ର ଓ ଚିଲି ପାଉଡ଼ର ପକାଇ ନେବା। ଏହାଦ୍ୱାରା ତରକାରୀଟିର କଲର୍ ଭଲ ଆସିଥାଏ। ଏବେ ୟାକୁ 10ରୁ 15 ସେକେଣ୍ଡ ଯାଏ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଅଦା ରସୁଣର ପେଷ୍ଟ ପ୍ରସ୍ତୁତ କରି ରଖିଥିଲି। ତାକୁ ଏହି ପିଆଜ ମଧ୍ୟରେ ପକାଇ ନେବା ଏବଂ 2 ମିନିଟ୍ ଯାଏଁ କଷି ନେବା, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲ୍ ଚାଲିଯିବ। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି କରି ରଖିଥିଲି। ତାକୁ ପକାଇ ନେବା ଏବଂ ମସଲାରେ କିଛି ଲୁଣ ପକାଇ ନେବା, ଯାହାଦ୍ୱାରା ମସଲାଟି ଭଲସେ କଷି ହୋଇଯିବ। ଦେଖନ୍ତୁ, ମସଲା ଆମର ଏଠି କଷି ହୋଇଗଲାଣି। 1 କେଜି ଚିକେନକୁ ଏଠି ଭଲସେ ଧୋଇକରି ଲୁଣ ହଳଦୀ ଗୋଳାଇ ରଖିଦେଇଥିଲି। ପାଖାପାଖି ଏକ ଘଣ୍ଟା ରଖିନେବା। ଏବେ ଆମେ ଏହି ଚିକେନକୁ ମସଲା ମଧ୍ୟରେ ପକାଇ ନେବା ଏବଂ ଚିକେନକୁ ଭଲସେ କଷିବା। ଯେତେ କଷିବେ, ସେତେ ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ। ତେବେ ଆମେ ଏବେ ଚିକେନକୁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଯାଏଁ କଷି ନେବା। ଦେଖନ୍ତୁ, ଚିକେନ ଏଠି ଆମର କଷି ହେଇଯାଇଥିଲା। ମୁଁ ଏଠି ଆବଶ୍ୟକତା ଅନୁସାରେ ପାଣି ଓ ଲୁଣ ପକାଇ ନେଇଛି। ଧ୍ୟାନ ରଖିବେ, ଲୁଣ ଆମେ ଆଗରୁ ଚିକେନରେ ମଧ୍ୟ ଦେଇଥିଲେ, ମସଲାରେ, ପିଆଜରେ, ସବୁଥିରେ ପକାଇଥିଲେ। ତେଣୁ ଲୁଣର ମାତ୍ରା ଦେଖିକରି ପକାଇ ନେବା। ଏଠି ଆମେ ତାକୁ କଭର କରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଏବେ ଆମର ପ୍ରସ୍ତୁତ ହୋଇ ଆସିଲାଣି। ତରକାରୀଟିର କଲର୍ ଦେଖନ୍ତୁ, କେତେ ବଢ଼ିଆ ଆସିଛି। ଏବେ ଆମେ ଲାଷ୍ଟରେ ଗରମ ମସଲା ପକାଇ ନେବା। ଗରମ ମସଲା ପକାଇବା ଦ୍ୱାରା ତରକାରୀର ସ୍ୱାଦଟି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆମର ପ୍ରପର୍ ଦେଶୀ ଷ୍ଟାଇଲରେ ଓଡ଼ିଆ ଘରରେ ପ୍ରସ୍ତୁତ ହେଉଥିବା ଚିକେନ୍ ଆଳୁ ଝୋଳ ପ୍ରସ୍ତୁତ ହୋଇଯାଇଛି। ତେବେ ଚାଲନ୍ତୁ, ଏବେ ଏକ ପ୍ଲେଟ୍କୁ ସର୍ଭ କରିନେବା। ଏହା ସହିତ ଆପଣମାନେ ଭାତ କିମ୍ବା ରୁଟି ଖାଇପାରିବେ। ଯେଉଁଥିରେ ଖାଇଲେ ମଧ୍ୟ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତେବେ ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅଧିକରୁ ଅଧିକ